ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ମକୁତପୁର ପଞ୍ଚାୟତର ରୁଗୁଡ଼ିପାଲି ଗାଁ। ଏଇ ଗାଁର ନୂଆ କଟାନେ ଦୁଇ ମାସ ହେଲାନ MGNREGA କାମ ଚାଲିଛେ। 150ରୁ 200 ଲେବରର କାମ କରୁଛନ୍। ମାତ୍ର 40 ଦିନ ହେଲାନ ତାଙ୍କର ଡେଲି ୱେଜେସ୍ ପେମେଣ୍ଟ ପାଇବାରଟା ଡିଲେ କରାଯାଇଛି, ଯେନ୍ଟାକି MGNREGA ପାରା 29ର ସେକେଣ୍ଡ ଧାରାକେ ଉଲ୍ଲଙ୍ଘନ ହେଉଛି। ଏଇଟା ତୁମେ ଆଜି ଏନର୍ଜିଏ କାମ ବି କରିଆସିଛ? ହଁ କରିଆସିଛି। ତ ଏଥିରେ କ'ଣ ସମସ୍ୟା ଅଛି? ଆଜ୍ଞା କାମ କରିଛନ୍, ପଇସା ମାନେ ନି ମିଲ୍ବାର। କେତେ ଦିନ ହେଲାନ ପଇସା ନି ମିଲ୍ବାର କାଣା ହେଇଛି? 40 ଦିନ। କେତେ ତୁମେ କେତେ ଟଙ୍କାର କାମ କଲନ? 175 ଦିନ କମଧରି। ଏଇଟା ମାଟି କାମ କରି ଆସିଛୁ ଆଜ୍ଞା। ଠିକ୍ ସେ କାମ ହେଉଛେ? କାମ ଠିକ୍ ସେ ହେଉଛେ ଆଜ୍ଞା, ପଇସା ନି ମିଲ୍ବାର। କାଣା ସେଟା ପ୍ରୋବ୍ଲେମ ହେଇଛି କହ ତ ଆଜ୍ଞା? ଏନର୍ଜିଏସ୍ର ଗାଇଡ଼ଲାଇନ୍ କାଣା, ସେଟା କାଣା କହିବାର କଥା? ଆମେ କଷ୍ଟ କରିକରି ଆଜ୍ଞା ଦୁଃଖ ସୁଖେ ତାମାନେ ଚଲିକରି ଏଇଟା ମାଟ କାଟ ବୋହୁଛୁ, ମିଲ୍ବା ବୋଲି ଆଜ୍ଞା ଜମିବାଡ଼ି କିଛି ନେଇ ବି କଷ୍ଟ କରିକରି ତାମାନେ ଆମେ 3ଟା ପରିବାର, ତାପରେ ମୋର ପୁଅ ଗୋଟେ ତାମାନେ ହସ୍ପିଟାଲ କାମରେ ଏନ୍ତା ଅସୁବିଧାରେ ଚଲୁଛୁ ଯେ ଆଜ୍ଞା, ସେଟା କାହାକେ କହିଲେ କିଏ ବୁଝୁଛନ୍ କାଁ ଆଜ୍ଞା? ତମେ କେତେ ଦିନ କାମ କଲ ନାଇଁ? କାମ ହେଲାନ ଆଜ୍ଞା ଆମରଟା 40 ଦିନ। ବଲାଙ୍ଗୀର ଜିଲ୍ଲାନେ ଭୁକମରି ଆର୍ ଦାଦନକେ ରୋକବାର କାଜି MGNREGA 300 ଦିନ କାମ ସରକାର ଦେଇଛେ, ଲୋକେ ବି କାମ କରି ଚାଲିଛନ୍। ମାତ୍ର ମାସ ମାସ ଧରିକରି ଇ ବଲାଙ୍ଗୀର ଜିଲ୍ଲାନେ ଲୋକେ କାମ କରା ପଇସା ନାଇଁ ପାଇବାର। ଆଉ ଇନେ 108 ଜଣ କାମ କରୁଛନ୍, 108 ଜଣ କାମ କରୁଛନ୍ ଆଜ୍ଞା। ରୁଗୁଡ଼ିପାଲିରୁ ମକନପୁର ଭାଇ ନୂଆ କଟା ମାଟି କାମ ହେଉଛେ, ରୋଡ଼ ହେଉଛେ, ଆର୍ ଲେବର ମାନେ ପଇସା ଠିକ୍ ହିସାବରେ ପାଇନି ପାର୍ବାର ଆଜ୍ଞା। 28 ତାରିଖରୁ ଅକ୍ଟୋବର 28 ତାରିଖରୁ କାମ ଆରମ୍ଭ ହେଲାନ, ଆଜି ଡିସେମ୍ବର 8 ତାରିଖ ହେଇଗଲାନ, ପଇସା ନି ପାଇବାର ଆଜ୍ଞା। MGNREGA ଆକ୍ଟ 15 ଦିନ ଭିତରେ ଏମାନଙ୍କର ପେମେଣ୍ଟ ଦେବାର କଥା କହୁଥିଲା ବେଲେ ଏଠାନେ ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଉଲ୍ଲଙ୍ଘନ ହେଇଛି। ତେବେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମଧୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି କେନ୍ତିକରି ରୁଗୁଡ଼ିପାଲିର ନୂଆକଟାନେ କାମ କରୁଥିବାର ଲେବରର୍ମାନେ ତାଙ୍କର ସବୁ ପଇସା ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଂଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହଡ଼ ପାଇଁ।